ମୋଚିନ୍ଦାରେ ମନ ମହୁଛି ପଞ୍ଚୁକ ମେଳା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ମୋଚିନ୍ଦା ଗ୍ରାମରେ ପଞ୍ଚୁକ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଛି। ପଞ୍ଚୁକ ପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୋଖରୀ ଭିତରେ ପ୍ରଭୁ ରାଧାକୃଷ୍ଣଙ୍କୁ ସ୍ଥାପନ କରି ପୂଜା କରାଯାଉଛି। ବହୁ ସମୟରୁ ଡଙ୍ଗା ଭସା କରିବା ପରେ ପ୍ରଭୁ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ବେଶ୍ ଭିଡ଼ ଲାଗିଥିଲା। ପୂଜା କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଭୁଙ୍କ ଦର୍ଶନ କରିବା ପରେ ଭକ୍ତମାନଙ୍କ ପାଇଁ ମଣ୍ଡପ ବାହାରେ ପ୍ରସାଦ ସେବନ ସହ ଚା ପିଇବାର ବ୍ୟବସ୍ଥା କରାଯାଇଥିଲା। ସେପଟେ ମେଳା ବୁଲିବାର ଖୁବ୍ ମଜା ନେଉଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମରେ ରାଧାକୃଷ୍ଣ ପୂଜା କମିଟିର ସମସ୍ତ ସଦସ୍ୟ ଦାୟିତ୍ୱ ତୁଲାଉଥିବା ବେଳେ କମିଟିର ସଭାପତି ମନୁଆ ସାହୁ ପୂଜା ପରିଚାଳନା ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ମେଳା ସାତ ଦିନ ଧରି ଚାଲିବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ଚାରିଦିନ ଧରି ଯାତ୍ରା ପରିବେଷଣର ବ୍ୟବସ୍ଥା କରାଯାଇଥିବା ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ପ୍ରଭୁ